ଏମିତି କାନ୍ଦି କରିବ ଭଲ ମୋଡ଼ ଜୋଡ଼ ଛୋଟ ସେଣ୍ଟର ଧରିକି ଚାଲ चलो ହାଇ ହ୍ୟାଲୋ ଫ୍ରେଣ୍ଡ ନମସ୍କାର ଜୟ ଜଗନ୍ନାଥ। ଗୋଟେ ପୁରୁଣା ସେଣ୍ଟିମିଟର ସେଣ୍ଟର ଆଣିଛୁ ଆମେ, କିନ୍ତୁ ସେଣ୍ଟର ଟିକେ ମୋଡ଼ି ଯୋଡ଼ି ହେଇଯାଇଛି ଆଉ ତ ତାକୁ ଆମେ ଖୋଲାଖୋଲି କରିକି ମୋଡ଼ା ମୋଡ଼ି ଯୋଡ଼ା ଯୋଡ଼ି କରିକି କରୁଛୁ, କିନ୍ତୁ ଆମେ ଦେଖୁ ତ ଦୁଇଟା ମିସ୍ତ୍ରୀ ଲାଗିକି ତଥାପି କରିପାରୁନୁ ନାହିଁ। ଆଉ ଏଠି ଓସାରିଆ ଲମ୍ବା ପତଳା ସବୁ ପ୍ରକାର ଜିନିଷ ଦେଖନ୍ତୁ। ସାଇକେଲ ପ୍ୟାଚ୍ ମାରିବାକୁ ଟ୍ୟୁବ୍ ଅଛି, କାଟିବାକୁ କଇଁଚି ଅଛି, ଟେଷ୍ଟର ଅଛି, ଝିଅ ପିଲାଙ୍କର ଗଳି ପିଲା କାଟି ଖାଲି ଉଠିବ ହଁ ତ ଦେଖିପାରୁଥିବେ ଆପଣମାନେ। ଆପଣଙ୍କର ଯଦି କିଛି ଜିନିଷ ଖରାପ ହେଇଯାଇଛି ନିଜେ ନିଜେ ନ ଛୋଡ଼ାଛୋଡ଼ି କରିକି ମେକାନିକ୍ ପାଖକୁ ନେଇକି ଯାଆନ୍ତୁ, ଆଉ ସିଏ ନେଇକି ତାକୁ ଦେଲେ ସିଏ କରିଦେବ। ଆମେ ଦୁଇ ଜଣ ଆମେ ତଳୁ କରୁନୁ, ଗୋଟେ ଗୋଟେ ଏମିତି କରେଇକି ଲମ୍ବେଇକି ଛାଡ଼େ ଗଲା ଲମ୍ବେଇ ଦିଅ ଦବାନି ସିଏ ଲଗେଇ ଚେକ୍ କର ସିଏ ତ ନାଇଁ ହବ ବା, ଆଉ କିଛି ଅସୁବିଧା ନାହିଁ, ଆଉ କିଛି ଅସୁବିଧା ନାହିଁ, ଏଥରକ ହେଇଯିବ। ତାହେଲେ ସୁନ୍ଦର ଦେଇଦେବା କାହିଁକି ସ୍କ୍ରୁ ଟାଇଟ୍ କରେ କ'ଣଟା ଦେଇଦେବୁ କଭର ହଁ ଦେଇଦେ ଟିକେ ଆଲେଇକି ଛୁଆ ଓହ୍ଲାଇକି ଆସ ନା ମତେ କହିବୁନି ଏଇ ନଟ୍ ଟାଇଟ୍ କର ସେଇଠି ପଶିଲେ ଠିକ୍ ଠାକ୍ ଟି ତ ମୁଁ ଆପଣଙ୍କୁ ପୁରା ବଜେଇକି ଦେଖାଉଛି। ତ ଏବେ ଫାଇନାଲ୍ ହେଇଯାଇଛି, କାମ କରିବା ଦେଖିବା, ଏବେ ଟ୍ରାଏ କରିବା ବାଜୁଛି ନା ନାହିଁ। ତ ଆସ ତ ଆମେ ରଖିଦେଇଛୁ। ଫାଷ୍ଟ କ'ଣ କରିବା ନା ଏ ଗାଣ୍ଡିରେ ଖୋବିଦେଲୁ, ତାପରେ ଆକୁ କ'ଣ କରିବା ନା ଖୋବିଦେଲୁ ଠିକ୍ ଅଛି। କ୍ୟାସେଟ୍ ଜୟ ଜଗନ୍ନାଥ ମୁଣ୍ଡିଆଟା ମାରିଦିଅ ଜୟ ଜଗନ୍ନାଥ ବାଜିବା ଦରକାର କରୁଛି ନା ପୁଅ ପୁସ୍ କରେ ନାଚ ସେଣ୍ଟର ଥୁଆ ହେଇଗଲା ଦେଖିପାରୁଥିବେ। ବୁଲୁଛି ହଁ ବୁଲାଟି ମୋଟର ସହ ହଁ ବୁଲୁଛି ତ ବୁଲୁଛି ତ ମୋଟର ବୁଲୁଛି ଆରେ ବା ମାଇଆ ସେ ରବର ଖସି ଯାଇଛି ରେ ସେ ରବର କାହିଁ ପୁଣି ସେ କଳା ରବରଟା ଖସି ଯାଇଛି ରେ କଳା ରବରଟା ପୁଣି କାହିଁ ଏଇ ଲାଗିଛି ହଁ ଖୋଲି ଆଉଥରେ ମାଇଆ ଟିକେ ଟିକେ ଲକ୍ଷ୍ୟ କଲୁ ଜାଣି କରିବା କଥାରେ କଳା ରବରଟା ଖସି ଯାଇଛି ଖୋଲିଆ ଆଉ କ'ଣ କରିବା ଖୋଲିଆ ଗୋଟେ ଠିକ୍ ଲାଗିଲା ଗୋଟେ ନାଇଁ ବାଜିକା ହେଇଯିବ, କିନ୍ତୁ କଳା ରବରଟା ଲଗେଇଦେଲେ ହେଇଯିବ। ତମେ ତ ଆମର ଟେଷ୍ଟର ଆଣିଲ ସେଟା ଭଲ କଲ ଏମିତି କାନ୍ଦି ଭଲ ମୋଡ଼ ଜୋଡ଼ ଛୋଡ଼ ସେଣ୍ଟର ଧରିକି ଚାଲ चलो